ସମାପ୍ତି ହେଇଯାଇଛି। ଆଜି ଆମେ ଦ୍ୱିତୀୟ ପାଠ ଆଲୋଚନା କରିବା, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଭାରତରେ ଅସହଯୋଗ ଆନ୍ଦୋଳନ। ପ୍ରଥମେ ଆମେ ଖିଲାପତ ଆନ୍ଦୋଳନ ସମ୍ବନ୍ଧରେ ପଢ଼ିବା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମ୍ବନ୍ଧରେ ପିଲାମାନେ, ତୁମକୁ କିଛି ମୁଁ ଧାରଣା ଦେବି ଯେ ପ୍ରଥମ ବିଶ୍ୱଯୁଦ୍ଧ 1914 ଜୁଲାଇ 28ରେ ଆରମ୍ଭ ହେଲା ଏବଂ 1918 ନଭେମ୍ବର 11 ତାରିଖରେ ସମାପ୍ତି ହେଲା। ତେଣୁ ଏଇ ଯୁଦ୍ଧ ଯେତେବେଳେ ହେଇଥିଲା, ଗୋଟିଏ ପକ୍ଷରେ ମିତ୍ର ଶକ୍ତି ଥିଲେ ଏବଂ ଅନ୍ୟ ପକ୍ଷରେ କେନ୍ଦ୍ର ଶକ୍ତି ଥିଲେ। ତେଣୁ ଉଭୟ ପକ୍ଷରେ ଯେତେବେଳେ ଯୁଦ୍ଧ ହେଲା, ଏହି ଯୁଦ୍ଧରେ ଏଇ ତୁର୍କୀ କେନ୍ଦ୍ର ଶକ୍ତି ପକ୍ଷରେ ଥିଲା। କେନ୍ଦ୍ର ଶକ୍ତି ପକ୍ଷରେ କେଉଁ କେଉଁ ଦଳ ଥିଲେ ଯେ ଅଷ୍ଟ୍ରିଆ ହଙ୍ଗେରୀ, ଜର୍ମାନୀ, ତୁର୍କୀ, ବୁଲଗେରିଆ କେନ୍ଦ୍ର ଶକ୍ତି ପକ୍ଷରେ ଥିବା ବେଳେ ମିତ୍ର ଶକ୍ତି ପକ୍ଷରେ ଥିଲେ ଇଟାଲୀ, ଫ୍ରାନ୍ସ, ରୁଷ, ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା ଭଳି ରାଷ୍ଟ୍ରଗୁଡ଼ିକ ସେଠାରେ ଥିଲେ। ତେଣୁ ଉଭୟ ପକ୍ଷରେ ଯୁଦ୍ଧ ହେବା ଫଳରେ ଏଥିରେ କେନ୍ଦ୍ର ଶକ୍ତି ପରାସ୍ତ ହୋଇଥିଲା। କେନ୍ଦ୍ର ଶକ୍ତି ପରାସ୍ତ ହେବା ଫଳରେ ମୁଖ୍ୟତଃ ତୁର୍କୀକୁ ଦାୟୀ କରାଗଲା। ତେଣୁ ଦେଖ ପିଲାମାନେ, ତୁର୍କୀକୁ ଦାୟୀ କରି ଏଇ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରି ଦିଆଗଲା। ତାକୁ ଖଣ୍ଡ ବିଖଣ୍ଡିତ ତୁର୍କୀକୁ କରି ଦିଆଯାଇଥିଲା। ତେଣୁ ଯେତେବେଳେ ତୁର୍କୀକୁ ଖଣ୍ଡି ବିଖଣ୍ଡିତ କରାଗଲା, ତେଣୁ ଆମ ଭାରତୀୟ ମୁସଲମାନ ମାନଙ୍କର ଧର୍ମଗୁରୁ ଥିଲେ ତୁର୍କୀର ସୁଲତାନ ବା ଖଲିଫା। ତେଣୁ ଆମ ମୁସଲମାନକୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। ତେଣୁ ଏହା ବିରୁଦ୍ଧରେ ସେମାନେ ସୁଲତାନ ଥିଲେ, ହଁ, ତେଣୁ ସେମାନେ ସୁଲତାନକୁ ସମର୍ଥନ ଦେଲେ ଓ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଅଲ୍ଲୀ ଭ୍ରାତା ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ହୋଇଥିଲା। ତେଣୁ ଖଲିଫାକୁ କେନ୍ଦ୍ର କରି ଏହି ଆନ୍ଦୋଳନ ହୋଇଥିବାରୁ ଏହି ଆନ୍ଦୋଳନ ନାମକରଣ ହେଇଥିଲା ଖିଲାଫତ ଆନ୍ଦୋଳନ। ଏବଂ ଏହି ଖିଲାଫତ ଆନ୍ଦୋଳନର ଗୋଟେ କମିଟି ଗଠନ କରାଗଲା। ଏହି କମିଟିର ସଦସ୍ୟ ଥିଲେ ଦୁଇ ଅଲ୍ଲୀ ଭ୍ରାତା ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ ଓ ହସରତ ମୋହାନୀ ସଦସ୍ୟ ଥିଲେ। ପିଲାମାନେ, ଆଜି ଆମର ଏତିକି ଥାଉ। ୟା ପରବର୍ତ୍ତୀ ପିରିୟଡ଼ରେ ଆମେ ଅସହଯୋଗ ଆନ୍ଦୋଳନ ସମ୍ବନ୍ଧରେ ପଢିବା।